जय जगन्नाथ। मणिमा महिमार आउ एक नुआ अध्याय को स्वागत करुच्छी लक्ष्मी नारायण। भाव को निकट सीए अभाव को दूर। भक्तिपूत जी जहाँ अर्पण कै फल पुष्प पत्र अकुंठ चित्त ग्रहण करीजगन्नाथ से अनेक ठाकुर पाखे निजक समर्पित आउ किए किए सेवा प्रदान करने व्याकू होता। आज अध्याय देखा सेमती किसी निरा सेवा और सेवक को नहीं तो सेवे मु रथयात्रा बेले जमी गहली बढ़े सेमती सेवा करिवार माध्यम बढ़ी जाए। किए क्यों माध्यम रे सेवा करी थाए किए जलदान करे किए अन्नदान करे सेमती अनेक अपेक्षा करती रथयात्रा को एथिपाई कि जेहेतु गुंडीचा मंदिर रे श्री जगन्नाथ देवी सुभद्रा एवं बलभद्र अवस्थान करेंगे से गुंडीचा मार्जना किसी भक्त यही सेगमेंट रे देखा सेमती किसी सेवा एवं सेवकों कथा ओडियार प्राण प्रभु श्री जगन्नाथ हेउछन्ति राष्ट्र देवता ओडिया जाति सहित ओतप्रोत भावे जड़ित श्रीजगन्नाथ चेतना भारतीय आध्यात्मिक भावधारार प्राणकेन्द्र ओडिशार संस्कृति हेउछि जगन्नाथ संस्कृति प्रभु श्रीजगन्नाथंक आशीष करुणारे स्नात हेबार व्याकुलता आकुलता भक्त पई फिटाई देछि अनेक पंथा सेगुडिक हेउछि भक्ति मार्ग कर्म मार्ग ज्ञान मार्ग ओ राजमार्ग केते केते संथ श्रीक्षेत्र आसी सेवा जोगाई भुवनेश्वर पुरी गला बेले एमती अनेक स्थान अच्छी जेउठार संपर्क पुरी जगन्नाथ मंदिर और श्रीजगन्नाथों सहित रही ठीक जेमिती पुरी डेलांगर बेनुपड़ा गादीपीठ यह पीठ सहित जगन्नाथ संस्कृतिर गुढ़ संबंध न थाई पारे। बाईश गुंठ मठर परिसम बाहर को मुख्य महंत न जाऊथुबा बेले रथ बेले किंतु बेनुपड़ा गादीर साधु बाबा माने बड़दाण्डरे भजन कीर्तन सहित नृत्य करी ठाकुरों शरण में निजक समर्पी दे थांते। बाबा माने छड़ी टोपी बाड़ी बंशी सब आगुरु रही पूर्व पूर्व दिन रही अच्छी सब जाती गोटे घर रहती रहा नाम भजन कीर्तन सब ग्रामवासी मान डकाडकी हुई आउ रथ भिड़ाला बेले महा बाबाजी मान समे नृत्य नाटिका बैनाट कर आगे गले रथ भिड़ा हुई महाप्रभु श्री जगन्नाथ लीला उपलीला पर्वपर्वाणी श्रीगुंडीचा यात्रा भिन्न एवं स्वतंत्र। महाप्रभु रथारूढ़ हो श्रीगुंडीचा यात्रा करिबा पूर्वरु संपादन होइथाय अनेक नीतिकांति सेथिमध्यरु स्नान यात्रा अन्यतम जहाकु महाप्रभुंक आद्य यात्रा मध्य कुहा जाय। एहा पूर्वरु महाप्रभुंक सेनापट लागि नीति अनुष्ठित होइथाय श्रीजगन्नाथंक श्रीअंग सेवाई तथा तो बाहुट सेनापटा सेवाई समर्पित साखी गोपाल स्नान यात्रा हेउ बा गुंडीचा यात्रा श्रीजीवं पहुणीकालीन सुरक्षापाई ठाकुर निकटने सेनापटा और बाहुट लगी सेवा प्रचलित रही साखी गोपाल बकुल बनरु संगृहित बौल काठ को चिरट कर सेनापटा और बाहुट प्रस्तुत कराए श्रीजीवं विश्वकर्मा महाराणा मैंने प्रस्तुत करते साखी गोपाल कहुए जगन्नाथ अजाघर तेज सत्यलिपि नही बकुल बन य साखी गोपाल ठाकुर सेवा जोगाई थाए श्रीक्षेत्र जाए साखी गोपाल सिद्ध बलराम पीठर संगृहित बौल काठ कहीं क्यों कालर श्रीजगन्नाथ संस्कृति और परंपरा अनुजाई साखी गोपाल बकुल बनरु श्रीजीवू रथयात्रा सेनापटा और बाहुट सेवा निम्ते आवश्यक बौल काठ संग्रह वर्ष सारा नहले ना पतितपावन यात्रा बेले सेवा जोगाई थाए साखी गोपाल महाप्रभु श्रीभुजर सुरक्षापी बाहुट कंट हो जाए व्यवहार कराए बाहुट बौल काठर बाहुट लगी कराए चलन करने महाप्रभु गतिशील करने सेनापटा महाप्रभु पछपार्श्वे बांधि दी जाए जहाँकि महाप्रभु मस्तक ऊपर को प्राय
एक फुट उच्च देखा जाए सेनापटा जो थे पाटडरी लग जाए महाप्रभु को पछुक पंडा मैंने भिड़ था एवं भुजरे कांध लगे पंडा मैंने जो दैतापति मैंने पहंडी समय कांध लगे गतिशील करती से जमी महाप्रभु श्रीअंग किसी आँच न लगू से ये व्यवस्था रही। तेरे महाप्रभु सेनापटा और बाहुट कंट पर बकुल बन कहीं काठ आसे ता पछरे भी रही एक स्वतंत्र कहानी। दिने एक सिद्ध बकुल बन में तपस्या करुले जन तपस्वी से तपस्वी को परखीबापी बड़ देवलू जगा बलिया दुई भाई बाहरी आसी बन में पाचिला पणस खाइबा को मन कले जगन्नाथ और बलभद्र। तपस्वी यह जापार दुई भाई को बकुल गछरे बांधि सका राजा आगे फेरा देवा कही किंतु परिचय पाइला जदिओ दुई भाई को बंधन करे कि जनमानस ज्ञात पाई जो बकुल काठरे आपण आम को बांधिबा को कहुतले प्रतिवर्ष से ही काठरे स्नानजात्रा और गुंडीचा जात्रा पूर्वरु सेनापटा और बाहुट निर्माण हुई आम देहरे बंधा हेबो बोली कहिथिले श्री जगन्नाथ और बलभद्र। तो लोक कथा एवं किंवदंतीर कथा एकथा जनमानस समस्त जानते प्रति वर्ष एमार मठर शगड़ आसव शह शह वर्ष धरी बकुल बन गच काटिकी नब महाप्रभुरा जो आणव आज्ञामाला आणव श्रीकपड़ा आणव महाप्रसाद लड़ू महाप्रसाद आणिक वृक्ष बरण करवर विधि विधान रही सत्यलिपि नथिले यह विधि विधान कथा ये विधि विधान व्यवस्था रही जहाँकि आज पर्यंत चलुची। लीलामय महाप्रभु अनेक लीला मानवीय लीला करुथबारु भगवान ठीक मानव परि यात्रा समय निज अंग सुरक्षा पाई सेनापटा बाहुट धारण करते तेणु आज बौल काठ सेवा दे धन्य होई साखी गोपाल बकुल बन सेवा पाई कालिया जेतिक खुशी सेवा दे सेवक सेतिक खुशी आपण देखुचंती मणिमा महिमारे नियारा सेवा और सेवक को नहीं स्वतंत्र उपस्थापना बर्तमान समय हो छोट विरतिर श्रीमंदिर एवं जगन्नाथ सहित जगन्नाथ बल्लभर संपर्क रही सेवा पूजा रही किंतु पुरी जिले में जगन्नाथ बल्लभ ना एक गाँ रही जो गाँव संपर्क जगन्नाथ सहित जोड़ी हो रही वर्तमान मुझे जगन्नाथ बल्लभ गाँव रही 42 दिन भीतर एवं बाहर चंदन चाप कहतु कि रथजात्रा समय सुनावेश एकादशी श्रीगुंडीचा एवं बाहुड़ा और नवांग बड़ सिंहार बेश जोगे था गाँव दस जन पर महाप्रभु श्री जगन्नाथ बेश और वस्त्र प्रिय ठाकुर चंदन लगी बढ़िया पर चांगड़ा मेकअप मैलम लुगा पुष्पाक बढ़ाई था पुष्पाक मैंने दिय को बार लगि पाट पिंधा यह पाटर गीत गोविंद श्लोक बुणा जाए पुष्पाक मैंने ठाकुर मानक फुलर बेश करती दुई ठाकुर को लगि हुए करपल्लव कुंडल चंद्रिका बेश बढ़ाई पुष्पाक मैंने ठाकुर मानक कर्पूर लगिकी ओह्ल जाती बड़सिंहर बेश मुख्यतः फुलर बेश ख्रीष्टीय द्वादश शताब्दी यह मनोरम फूल श्रृंगार वेश श्रीमंदिर अनुष्ठित आसुवा जना जाए यह बेशपाई श्रीराम दास मठ पुष्पर निर्मित करपल्लव कुंडल और तड़की जोगाए एमार मठ फूलर चंद्रिका जोगाए तेरे वर्षक चारिदिन बड़सिंहर बेश जोगाई थाए मालती पाटपुर जगन्नाथ बल्लभ गाँ गाँवर दशघर पर श्रीजगन्नाथ सेवा पाइव ढेर खुशी। फुल विभिन्न आड़ आसे एमती डेलांग कणास आपंकर शुकल चारिश्री बालीपुटु एमती बालीगुआली एगुड़ाक सब फुल कलेक्शन हुए गुंडीचा दिन सका किसी प्रस्तुत करूँ दुटा तीन टा बेलू रथ उपर को लेकर जाओ तापर पुणी दस दिन गैप होगा पुणी ये बाहुड़ा दिन पुणी फुल कलेक्शन हे फुल कलेक्शन होकर पुणी एकादशी दिन सुनावेश सर तो आम जा जिनसा जा रथ उपर लग ग्रामर दशघर पर अच्छा नियोजित अच्छा तो प्रभु कृपा जहाँ जमी किसी पारिश्रमिक पाँच तो आगुरु तो बापा करते बापा करते एमती कौ अमल ये सेवा अच्छे आम ये जिनस पंखानुक जड़ित नुह से जगन्नाथ किए दैनिक सेवा करे मसटे ताऊ किए दिन टीए जगन्नाथ बल्लभर सेवक मैंने
ଚନ୍ଦନ ଯାତ୍ରା ବେଳେ 42 ଦିନ, ରଥଯାତ୍ରା ବେଳେ 3 ଦିନ ଓ ନବାଙ୍କ ଗୋଟିଏ ଦିନ ସେବା ଯୋଗାଇଥାନ୍ତି। ଏ ଫୁଲର ସେବା ଯୋଗାଇବାକୁ 2-3 ଦିନ ଆଗରୁ ପ୍ରସ୍ତୁତି କରିଥାନ୍ତି। ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ବେଢ଼ରେ ଚାଲେ ବେଶ ପ୍ରସ୍ତୁତି। ଶୁଦ୍ଧପୂତ ଭାବେ ଫୁଲ ଓ ତୁଳସୀ ସଂଗ୍ରହ ଓ ବେଶ ପ୍ରସ୍ତୁତିରେ ଲାଗିଯାଆନ୍ତି ସମସ୍ତେ। ସେବା ଆମ ଜେଜେବାପା ମାନେ ଆଗରୁ ରଜା ରଜା ଦେଇଥିଲେ ସେବା କରୁଥିଲେ। ଏଇଟା ଚନ୍ଦନ 42 ଦିନ, 21 ଦିନ ବାହାର ଚନ୍ଦନ, ଭିତର ଚନ୍ଦନ ହେଉଛି 21 ଦିନ। ତାପରେ ଗୋଟେ ମାଘ ମାସରେ ଯେଉଁ ମକର ସଂକ୍ରାନ୍ତି ଆମର ନବାଙ୍କ ବେଢ଼ା, ସେଥିରୁ ଗୋଟେ ବେଶ ଦିଆଯାଏ। ସ୍ନାନ ପୂର୍ଣ୍ଣିମା ଗୋଟେ ବେଶ, ଶ୍ରୀଗୁଣ୍ଡିଚା ଗୋଟେ ବେଶ, ତାପରେ ଏକାଦଶୀ ଆମର ଯେଉଁ ସୁନା ବେଶ ଯୋଜନା ହୁଏ ସେଦିନ ଗୋଟେ ବେଶ। ଜଗନ୍ନାଥ ବଲ୍ଲଭ ଗାଁର ଏହି 10 ପରିବାର ଶ୍ରୀଜଗନ୍ନାଥଙ୍କ ବଡ଼ସିଂହର ବେଶ କେବେଠୁ ଯୋଗାଉଛନ୍ତି ସଠିକ ଭାବେ କହି ନହେଲେ ମଧ୍ୟ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ସତ୍ୱଲିପିରେ ଏହି ସେବକଙ୍କ ପହୁଡ଼ ବେଶ ସେବା ସାମିଲ ହୋଇଛି। ଆଉ ଏମାନେ ପାଇଛନ୍ତି ଅନନ୍ୟ ସେବକର ପରିଚୟ। ଆଜ୍ଞା ବହୁ ଖୁସି ଅଛୁ, ଏ ସେବା ଆଜ୍ଞା ଆମକୁ କେଉଁ ବର୍ଷରୁ ମିଳିଥିଲା ଆମେ ଜାଣିନୁ ଏ ବିଷୟ ହିସାବରେ, କିନ୍ତୁ ଇଏ ସେବା କରିକି ଆମେ ବହୁତ ଧନ୍ୟବାଦ। କିନ୍ତୁ ଯାହା କରିବେ ଆଜ୍ଞା ସେ ଜଗନ୍ନାଥଙ୍କର, ଜଗନ୍ନାଥ ଯାହା ଦେଉ ସେ ସବୁ ତାଙ୍କରି କାମ, ଆମର କିଛି ନାହିଁ। ସେ ଜଗନ୍ନାଥଙ୍କ ଆମ ପଟୁଆରେ ଯେଉଁ ଘଣ୍ଟ ଫଣ୍ଟ ବାଜିକିରି ଆମେ ଯାଉ, ଫୁଲ ଯେଉଁ ବେଶଟା ଯାଉଛି ଅମୂଳିଆ ଜିନିଷଟା, ଗୋଟେ ବାଟରେ ଯଦି ଅସୁବିଧା ହେଇଗଲା ମାନେ କେହି ଆମକୁ ସହାୟତା କରିବେ ନାହିଁ, କି ସାଙ୍ଗେ 2 ଦିନ ଆୟୋଜନ ବେଳେ ଗୋଟେ ଦିନରେ ହେଇପାରିବ ନାହିଁ, ସେଇ ଗୋଟାକ ଆମକୁ ଅସୁବିଧା ରହିଛି, ନହେଲେ ଆଉ ଅସୁବିଧା କିଛି ନାହିଁ। ଠାକୁରଙ୍କ ସେବା କରିବା ସମସ୍ତଙ୍କ ଭାଗ୍ୟରେ ମିଳିନଥାଏ, ଆଉ ଯେତେବେଳେ ଦୁର୍ଲଭ ସେବାଟିଏ ମିଳିଯାଏ ସେତେବେଳେ ସେବକର ମନ ନାଚି ଉଠେ। ଠିକ୍ ସେମିତି ଜଗନ୍ନାଥ ବଲ୍ଲଭର ଏହି ସେବକମାନେ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ନିଜକୁ ଧନ୍ୟ କରିଛନ୍ତି, ଯେମିତି ଧନ୍ୟ ହୋଇଛନ୍ତି ରଥ ଦୌଡ଼ି ପ୍ରସ୍ତୁତ କରୁଥିବା କିଛି ସେବକ। ଭକ୍ତଟେ ଯେତେବେଳେ ମନରେ ଭାବିଥାଏ ଏସନ ରଥଯାତ୍ରାକୁ ମୁଁ ପୁରୀ ଯିବି, ନନ୍ଦିଘୋଷ ରଥର ଦୌଡ଼ି ଟାଣିବି, ଦୌଡ଼ି ଖଣ୍ଡିଏ ସିଲେଇ ଆଣି ସାଇତି ରଖିବି, ତା ମନ ସେତେବେଳେ ଉଦ୍ବେଳିତ ହୋଇଯାଏ, ପ୍ରଫୁଲ୍ଲ ହୋଇଯାଏ ଯେତେବେଳେ ସେ ଦୌଡ଼ି ଟିକିଏ ଛୁଇଁ ଦିଏ। ସେ ଦୌଡ଼ିକୁ ପ୍ରସ୍ତୁତ କରୁଥିବା ସେବକ ମଧ୍ୟ ଧନ୍ୟ ହୋଇଯାଇଛି, ଏବଂ ଦୀର୍ଘ ଦିନ ଧରି 3 ରଥ ପାଇ ଦୌଡ଼ି ଯୋଗାଇ ସେବା ପ୍ରଦାନ କରୁଛନ୍ତି କିଛି ଲୋକ। ବଡ଼ଦାଣ୍ଡର 3 ରଥକୁ ଟାଣିବାକୁ ସମସ୍ତେ ବ୍ୟାକୁଳ ଥାନ୍ତି, ଟାଣିବା କଥା ଛାଡ଼ନ୍ତୁ, ଦୌଡ଼ିକୁ ଟିକିଏ ଛୁଇଁ ଦେଲେ ବି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏମିତି ବି ଲୋକେ କଡ଼ନ ଦୌଡ଼ିକୁ ରଥ ଦୌଡ଼ି ଭାବି ମୁଣ୍ଡରେ ଲଗାଇ ଧନ୍ୟ ହୁଅନ୍ତି। ଠିକ୍ ସେମିତି ଏହି ଦୌଡ଼ି ପ୍ରସ୍ତୁତ କରି ଧନ୍ୟ ହୋଇଛନ୍ତି କତା କାରିଗର। ପ୍ରତିବର୍ଷ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ପୁରୀ ବୀରପ୍ରତାପପୁରର ଓଡ଼ିଶା ସମବାୟ କତା ନିଗମ ଚଳଚଞ୍ଚଳ ହୁଏ, କାରଣ ଏଠି ପୁରୀ ରଥଯାତ୍ରା ପାଇଁ ଦୌଡ଼ି ଯୋଗାଯାଇଥାଏ। ରଥଟଣା ଦୌଡ଼ି ଓ କଡ଼ନ ଦୌଡ଼ି ଯୋଗାଇଥାନ୍ତି ଏଠାକାର କାରିଗର। ପାରିଶ୍ରମିକ ମିଳୁଥିଲେ ବି ମହାପ୍ରଭୁଙ୍କ ପାଇଁ ପ୍ରତ୍ୟକ୍ଷ ସେବା ଯୋଗାଉଥିବାରୁ ଧନ୍ୟ ହୋଇଛନ୍ତି ଦୌଡ଼ି ପ୍ରସ୍ତୁତକାରୀ। 2008 ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସୁଦ୍ଧା ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥ ଦୌଡ଼ି ଦେଇ ଆସିଅଛୁ, କିନ୍ତୁ ଆମର ସତ୍ୱଲିପିରେ ବର୍ତ୍ତମାନ କୌଣସି ପ୍ରକାର ନାଁ ନାହିଁ। ଅନ୍ୟ ସେବାୟତମାନେ ଯେଉଁଭଳି ସେବା କରିକି ତାଙ୍କର ସତ୍ୱଲିପିରେ ନାଁ ରହିଅଛି, କିନ୍ତୁ ଆମର କତା ନିଗମର ସେପରି କିଛି କୌଣସି ଜିନିଷ ରହିନାହିଁ। ହଁ, ଆମେ ପ୍ରଭୁ ମହାପ୍ରଭୁଙ୍କର ବର୍ତ୍ତମାନ ପ୍ରତିବର୍ଷ ରଥ ଦୌଡ଼ି ଦେଇ ବର୍ତ୍ତମାନ ଆମେ ଗୋଟେ ସେବାରେ ନିୟୋଜିତ ହୋଇଛୁ, ବର୍ତ୍ତମାନ ଆମେ ସେଥିପାଇଁ ନିଜକୁ ଧନ୍ୟ ମନେ କରିଛୁ ଏବଂ ଆମେ ବି ମଧ୍ୟ ଖୁସି ଅଛୁ ବହୁତ। ପୁରୀ ରଥକୁ ଆଜ୍ଞା ଏ ବର୍ଷ ଆମେ ଦେଇଛୁ 12 ଆପଣଙ୍କର ରଥଟଣା ଦୌଡ଼ି, ଯେଉଁଟାକି ଆପଣଙ୍କର ତାର ଗୋଲେଇ ହେଉଛି ଆପଣଙ୍କର 8 ଇଞ୍ଚ, ଲମ୍ବାଟା ହେଉଛି 67 ମିଟର 220 ଫୁଟ। ତାପରେ ଆମେ ଇଏ ପୁରୀ ଭଳି ବାରିପଦାକୁ ମଧ୍ୟ ଦେଇଛୁ, ବାରିପଦାକୁ ଦିଆହେଇଛି ଆପଣଙ୍କର 6, କେନ୍ଦ୍ରାପଡ଼ାକୁ ଦିଆହେଇଛି 4, ଆପଣଙ୍କ ନୀଳଗିରି ଦିଆହେଇଛି 1, ଏବଂ କିଟ୍କି ଭୁବନେଶ୍ୱର କିଟ୍କି ମଧ୍ୟ 6 ଇଏ ରଥ ଦୌଡ଼ ଆମେ ଦେଇଛୁ। ଆମର ଯେମିତି ପୁରୀରେ ଆପଣଙ୍କ ରଥକାମ ହେବା ପାଇଁ ଆପଣଙ୍କର ଅକ୍ଷୟ ତୃତୀୟା ଗୋଟେ ଦିନ ତାଙ୍କର ଫିକ୍ସ ହେଇଛି, ସେମିତି ଅକ୍ଷୟ ତୃତୀୟାଠାରୁ ଆମେ ପୁରୀର ମନ୍ଦିରରୁ ଆଜ୍ଞା ମେଳାଣି ଏଠି ଆମେ ମେସିନ୍ ପାଖରେ ଦେଇ ତାଙ୍କ ରଥ ଦୌଡ଼ ତିଆରି ବି କାମ ଆମେ ଆରମ୍ଭ କରୁ ପୁରା ନିଷ୍ଠାପର ସହକାରେ। ଏଠି ଅରୁଆ ଆମେ ଖାଉଛୁ, ବିନା ପିଆଜ ରସୁଣରେ ଠାକୁରଙ୍କ ସେବାରେ ପୁରା ନିୟୋଜିତରେ ଆମେ ଅଛୁ। ଉଣେଇଶହ 1980 ସୋସାଇଟି ରୂପରେ ଚାଲୁଥିବା ବେଳେ 1999 କତା ନିଗମ ହୋଇଛି। 15-16 ଧରି ପ୍ରତ୍ୟେକ ରଥଯାତ୍ରାରେ ଦୌଡ଼ି ଯୋଗାଇ ଦିଆଯାଇଥାଏ, ଯାହାକୁ ଶ୍ରୀମନ୍ଦିର ତତ୍ତ୍ୱାବଧାରକ ଗଣତି କରି ଦୌଡ଼ି ରଖିଥାନ୍ତି। କେବଳ ପୁରୀ ନୁହେଁ, ଅନ୍ୟାନ୍ୟ ରଥ ପାଇଁ ମଧ୍ୟ
ଦୌଡ଼ି ଯୋଗାଇ ନିଜକୁ ଧନ୍ୟ କରିବା ସହ ସେବା ଯୋଗାଉଛି ସେବକ। ସତ୍ୱଲିପିରେ ଥିବା ସେବା ଓ ସେବାୟତ କଥା ଛାଡ଼ନ୍ତୁ, ସତ୍ୱଲିପି ବାହାରେ ମଧ୍ୟ ଅନେକ ସେବା ରହିଛି ଶ୍ରୀଜୀଉଙ୍କର, ଯେଉଁ ସେବାକୁ ପ୍ରଦାନ କରି ସେବକ ଧନ୍ୟ ହୋଇଥାଏ, ସେ ସମ୍ପର୍କରେ ଦେଖିବା କିନ୍ତୁ ଏ ଛୋଟ ବିରତି ପରେ। ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାରେ ରତ୍ନ ସିଂହାସନ ଛାଡ଼ି ଆଡ଼ପ ମଣ୍ଡପରେ ବିଜେ କରନ୍ତି ଚତୁର୍ଦ୍ଧା ମୂରତି। ସେତେବେଳେ ସେହି ନଅ ଦିନ ଆଡ଼ପ ଅବଢ଼ା ଟିକେ ଖାଇବା ପାଇଁ ଅନେକ ଭକ୍ତ ଆଶା କରିଥାନ୍ତି, ଆଉ କୁଡ଼ୁଆରେ ଟିକେ ଅବଢ଼ା ମିଳିଗଲେ ସେ କୃତ୍ୟକୃତ୍ୟ ହୋଇଯାଏ, ଧନ୍ୟ ହୋଇଯାଏ, ଆଉ ସେତିକି ଧନ୍ୟ ହୋଇଯାଏ ସେହି ସେବକଟିଏ, ଯେଉଁ ସେବକଟିଏ କୁଡ଼ୁଆ ପ୍ରସ୍ତୁତ କରିଥାଏ। କୁଡ଼ୁଆ ହେଉଛି ମାଟିରେ ତିଆରି ଏକ ପାତ୍ର ଯାହା ଅବଢ଼ା ରନ୍ଧନ ଏବଂ ରଖିବା କାର୍ଯ୍ୟରେ ବ୍ୟବହାର ହୋଇଥାଏ। ଶ୍ରୀମନ୍ଦିରରେ ପାଞ୍ଚ ପ୍ରକାରର ତାଡ଼, ଛଅ ପ୍ରକାରର ହାଣ୍ଡି, ଛଅ ପ୍ରକାର କୁଡ଼ୁଆ, ଛଅ ପ୍ରକାର ଓଳି, ଚାରି ପ୍ରକାର ସରା ମାଟି ପାତ୍ର ବ୍ୟବହାର ହୋଇଥାଏ। ଏହା ବ୍ୟତୀତ କେତେ ପ୍ରକାର ଆଟିକା, ପଲମ ଓ ଦୀପ ଦୀପାଳି ମଧ୍ୟ ବ୍ୟବହୃତ ହୁଏ। ଏହାଛଡ଼ା ଅଧରପଣା ନୀତି ପାଇଁ ତିନିଟି ବଡ଼ ବଡ଼ ଅଧର ହାଣ୍ଡି ବା ତୁମ୍ବ ମଧ୍ୟ ଲୋଡ଼ା ପଡ଼େ, ଆଉ ଏସବୁ ପ୍ରସ୍ତୁତ କରିଥାନ୍ତି କୁମ୍ଭକାର ବିଷୟୀମାନେ, ଯାହାକୁ କୁମ୍ଭାର ସେବକ କୁହାଯାଏ। ଏମାନେ ପର୍ବଯାତ୍ରା ସେବା କୁମ୍ଭାର ବିଷୟୀ, ବଲ୍ଲଭ ଓ ବାହାର ଦେଉଳି ସେବା କରୁଥିବା କୁମ୍ଭାର ବିଷୟୀ ଓ ଦୈନିକ ସେବା କରୁଥିବା କୁମ୍ଭାର ବିଷୟୀ ଏଭଳି ତିନି ଶ୍ରେଣୀରେ ବିଭକ୍ତ, କିନ୍ତୁ ଏମାନେ ଶାଢ଼ୀବନ୍ଧା ସେବକ ନୁହନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି କେତେ ବର୍ଷ ତଳେ ଏମାନଙ୍କୁ ପ୍ରତ୍ୟକ୍ଷ ସେବାରୁ ନିବୃତ୍ତ କରିଛନ୍ତି, ହେଲେ କୁମ୍ଭକାରଙ୍କ ନିଷ୍ଠା କମିନି, ଦିନରାତି ଏମାନେ ଠାକୁରଙ୍କ ପାଇଁ ସମର୍ପିତ। ଦେଖନ୍ତୁ, ଆମେ ସେବା ଯଦି ବା ସିଧାସଳଖ ନାହିଁ, ଆମେ ସକାଳୁ ଉଠିଲେ ମହାପ୍ରଭୁଙ୍କୁ ସ୍ମରଣ କରିବୁ, ନୀଳଚକ୍ର ଦର୍ଶନ କରିବୁ, ଏବଂ ଆମର ଯେଉଁ ଚକ୍ର ନାରାୟଣ ଅଛନ୍ତି ଆମେ ତାକୁ ପୂଜା ନମସ୍କାର କରି ଆମର ମାଟି ଜିନିଷ ଆମେ ଗଢ଼ିବୁ, ଯେଉଁଟାକି ସେବା ଓ ସମର୍ପଣ ମହାପ୍ରଭୁଙ୍କର। ଯେହେତୁ ମହାପ୍ରଭୁ ମହାପ୍ରସାଦ ଆମରି ହାତ ତିଆରି ହାଣ୍ଡିରେ ହିଁ ମଣହି କରନ୍ତି, ତେଣୁ ଆମେ ଏଥିରେ କରିକି ବହୁତ ଖୁସି ଏବଂ ବହୁତ ତୃପ୍ତ ଅନୁଭବ କରୁଛୁ। କୁମ୍ଭକାର ନିଯୋଗର ମୁଖ୍ୟ ଲକ୍ଷ୍ୟ ମହାପ୍ରଭୁ କିପରି ସୁରୁଖୁରୁରେ ମଣହି କରିବେ, ଶ୍ରୀମନ୍ଦିରରେ କିପରି ମହାପ୍ରସାଦ ସୁରୁଖୁରୁରେ ସମ୍ପାଦନ ହେବ, ଠିକ୍ ସମୟରେ ଭକ୍ତଜନ ମହାପ୍ରସାଦ ପାଇବେ, ସେଥିପାଇଁ ନିରବଚ୍ଛିନ୍ନ ଭାବରେ ହାଣ୍ଡି କୁଡ଼ୁଆ ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି କୁମ୍ଭାର ବିଷୟୀ। ଶୁଭକାର ନିଯୋଗ ମାଧ୍ୟମରେ କୁମ୍ଭକାର ନିଯୋଗ ତରଫରୁ ମିଳିତ ଭାବେ ଠାକୁରଙ୍କୁ ସେବା ଦେଇ ଏମାନେ ହୋଇଛନ୍ତି ଧନ୍ୟ। ବଡ଼ଦାଣ୍ଡରେ ଯେତେବେଳେ ଏହି ତିନିଟି ବିଶାଳକାୟ ରଥ ଘର ଘର ନାଦରେ ଗଡ଼ି ଚାଲେ, ସେତେବେଳେ ଆବଶ୍ୟକ ଅନୁସାରେ ରଥକୁ ରଖିବା ପାଇଁ ଏକ ବ୍ରେକିଂ ସିଷ୍ଟମ୍ ରହିଛି। ଏକ ନିର୍ଦ୍ଦିଷ୍ଟ ବ୍ରେକ୍ ଇଞ୍ଜିନିୟରିଂ ମଧ୍ୟ ଏଥିରେ କାମ କରେ, ଆଉ ଏ ବ୍ରେକ୍ ପାଇଁ ମଧ୍ୟ କିଛି ଲୋକ ସେବା ପ୍ରଦାନ କରନ୍ତି, ନିଜକୁ ଧନ୍ୟ ମନେ କରନ୍ତି। ରଥଯାତ୍ରାରେ ବଡ଼ଦାଣ୍ଡରେ ଗତିମାନ ରଥକୁ ରୋକିବାକୁ ବ୍ୟବହାର ହୁଏ ବ୍ରେକ୍। ବ୍ରେକ୍ ରଥର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ, କାରଣ ବ୍ରେକ୍ ନ ଧରିଲେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବା ରଥଯାତ୍ରା କରିବା ଅସମ୍ଭବ। ଏହି ରଥ ବ୍ରେକ୍ର ବିନ୍ଧାଣୀ ଝାରସୁଗୁଡ଼ାର ଜଗୁ ଲୁହାର। ଗତ 14 ବର୍ଷ ହେବ ରଥ ବ୍ରେକ୍ ତିଆରି କରିବା ଦାୟିତ୍ୱରେ ସେ ଅଛନ୍ତି। ଏହି ବ୍ରେକ୍ ତିଆରିରେ 3 କେଜି କୁଜିଆ କଣ୍ଟା, 15 କେଜି ଠୁରିକଣ୍ଟା ଓ 3 କେଜି ୱାସର ଲାଗିଥାଏ। ଏଥିପାଇଁ ତାଙ୍କ କମାରଶାଳ ପୁରା ଚଳଚଞ୍ଚଳ ହୋଇପଡ଼େ, ଆଉ ରଥ ପାଇଁ ବ୍ରେକ୍ ସେବା ଦେଇ ନିଜକୁ ଧନ୍ୟ କରିଛନ୍ତି ଜଗୁ ଲୁହାର ଓ ତାଙ୍କ ସାଥୀ। ରଥ ଯେତେବେଳେ ବ୍ରେକ୍ ପଡ଼େଇବି ଟିକେ ଆଗକୁ ପଳେଇ ଯାଉଥିଲେ, ଦେଖିକରି ଆମର ଆସିଲେ ଇଞ୍ଜିନିୟର ମାନେ ସମସ୍ତେ ଦେଖିଲେ, ଆମେ ଗୋଟେ ସିଷ୍ଟମ୍ କରିବୁ, ରବର ସିଷ୍ଟମ୍ କରିବୁ, ଲଗେଇବୁ ବ୍ରେକ୍ ସିଷ୍ଟମ୍। ତାପରେ 2-3 ବର୍ଷ ତାମାନେ ସକ୍ସେସ୍ ହେଲାନି, ତାପରେ ସକ୍ସେସ୍ ପୁରା ହେଲା, ତାମାନେ ରବର ଲଗେଇଲୁ ଆଉ ଟିକେ ଆଉ ଯାଉନି, ତାମାନେ ଆକ୍ସିଡେଣ୍ଟ ଚାନ୍ସ ହେଉନି ଆକ୍ସିଡେଣ୍ଟ। ଭଗବାନ ସେବାରେ ସେବାରେ ଲାଗିଛୁ ଆଜ୍ଞା, ସେବାରେ କରୁଛୁ, ଆଉ ଭଗବାନ ଡାକିଛନ୍ତି, ଭଗବାନ ଡରି ଲାଗିଛେ, ଆମେ 2008 ସେବା କରୁଛୁ ଏଇଟା। ଆମେ ରଥର ପୁନଃ ନିର୍ମାଣ କାମ କରୁଛୁ, ମାନେ ସେ ତାକୁ ଆମେ ପ୍ରତିବର୍ଷ ରିପେୟାରିଂ କରିକି ଆମେ ରବର ଚେଞ୍ଜ କରିକି ନୂଆ କଣ୍ଟା ବାଡ଼ିକି ତାକୁ ପ୍ରସ୍ତୁତ କରୁ ପ୍ରତି ରଥ ବର୍ଷରେ। ରଥଯାତ୍ରାର ପ୍ରାୟ 15 ଦିନ ପୂର୍ବରୁ ଆମେ ର ମେଟେରିଆଲ, ହାତ ତିଆରି କଣ୍ଟା, ହାତ ତିଆରି ଟୁଲ୍ସ, ସ୍ପେଶାଲ ରବର ସବୁ ସେଠି ତିଆରି କରିକି ରେଡ଼ି କରିଥାଉ, ଆଉ ଆମକୁ 15 ଦିନ ସମୟ ଲାଗେ ସେଠି ରେଡ଼ି କରିବା ପାଇଁ। ଆଉ ରଥଯାତ୍ରାର 4 କିମ୍ବା 5 ଦିନ ପୂର୍ବରୁ ଆମେ ଏଇଠିକୁ ଆସିକି ଏଇଠି ସେଇଟା ଫିଟ୍ କରିଥାଉ।
ଶ୍ରୀଗୁଣ୍ଡିଚା ଯାତ୍ରାର ଅବ୍ୟବହିତ ପୂର୍ବରୁ ରଥଯାତ୍ରାର ଠିକ୍ ଗୋଟିଏ ଦିନ ପୂର୍ବରୁ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପାଳିତ ହୁଏ ଗୁଣ୍ଡିଚା ମାଜଣା। ପରମ୍ପରା ଅନୁସାରେ ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ ଗୁଣ୍ଡିଚା ମନ୍ଦିରକୁ ଯାଇ ଏହାକୁ ପରିଷ୍କାର କରିବା ସହିତ ଅନ୍ତର୍ବେଦି ମାଜଣା କରିଥାନ୍ତି। ବିଭିନ୍ନ ସ୍ଥାନରୁ ବହୁ ଭକ୍ତଙ୍କର ଏଥିପାଇଁ ସମାଗମ ହୋଇଥାଏ। ପୁରୀର ବିଭିନ୍ନ ମଠ ଓ ଦୂରରୁ ଆସିଥିବା ଶ୍ରଦ୍ଧାଳୁମାନେ କୀର୍ତ୍ତନ କରିବା ସହିତ ମୁଣ୍ଡରେ ତୁଳସୀ ଚଉରା ଓ ହାତରେ ଝାଡ଼ୁ ଓ ଘଡ଼ି ଧରି ଧାଇଁ ଆସିଥାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ହାତରେ ଝାଡ଼ୁ ଧରି ମନ୍ଦିର ପରିସର ଶୋଧ କରି ଠାକୁରଙ୍କ ପାଇଁ ସେବା ଯୋଗାଇଥାନ୍ତି। ଭଗବାନ ଆସୁଛନ୍ତି ତେଣୁ ଗୋଟେ ପ୍ରକାର ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନା। ବଡ଼ ସୁନ୍ଦର ଭାବରେ ଏଠି ଝାଡ଼ୁ ମରାଯିବ, ସଫା କରାଯିବ, ତାହେଲେ ଭଗବାନ ବିରାଜମାନ ହେବେ, ଭଗବାନ ସାତ ଦିନ ପାଇଁ ଏଠି ରହିବେ। ଏହାର ଯଥାର୍ଥତା ହେଉଛି, ପ୍ରାଚୁର୍ଯ୍ୟ ହେଉଛି ଯେ ଆମ ହୃଦୟ ଭଗବାନଙ୍କ ରହିବା ସ୍ଥଳ। ଯଦି ଆମେ ହୃଦୟରୁ ଅନର୍ଥକୁ ଆମେ ସଫା ଭଲସେ କରିବା ତାହେଲେ ଭଗବାନଙ୍କର ବିରାଜମାନ ହେବ। କାରଣ ଭଗବାନ ବାସୁଦେବ ତତ୍ତ୍ୱକୁ ଭଲ ପାଆନ୍ତି। ସତ୍ତ୍ୱ, ରଜ ଆଉ ତମ ତିନିଟା ଗୁଣ ଅଛି, ତା ଉପରକୁ ହେଉଛି ବିଶୁଦ୍ଧ ତତ୍ତ୍ୱ। ଭଗବାନ ବିଶୁଦ୍ଧ ତତ୍ତ୍ୱ ରହିବେ। ରଥଯାତ୍ରାରେ କିଏ କେମିତି ସେବା ଯୋଗାଏ ତାର ତାଲିକା ଖୁବ୍ ଲମ୍ବା। କିଏ ଠାକୁରଙ୍କ ଆଗମନ ପାଇଁ ମୁରୁଜ ଝୁଟି ପକାଇ ସେବା ଯୋଗାଏ, ତ ଆଉ କିଏ ଆଗନ୍ତୁକ ଭକ୍ତଙ୍କୁ ଅନ୍ନଦାନ କରେ। ମାଧ୍ୟମ ଯାହା ହେଉନା କାହିଁକି, ସତ୍ୟଲିପିରେ ଥାଉ ବା ନ ଥାଉ, କିଏ ଦେଖୁ ବା ନ ଦେଖୁ, କିଏ ପଚାରୁ ବା ନ ପଚାରୁ, ନିଜ ପାରିବା ପଣିଆରେ ଶ୍ରୀଜଗନ୍ନାଥଙ୍କ ପାଖରେ ସେବା ଯୋଗାଉଛି ଭକ୍ତ। କାରଣ ସେ ଏତିକି ବୁଝିଛି, କିଛି ନ ହେଲେ ବି କାଳିଆ କ'ଣ ଦେଖୁନଥିବ। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ ପୁନର୍ଜନ୍ମ ନ ଲଭ୍ୟତେ। ବିଶ୍ୱାସ ରହିଛି ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଶ୍ରୀ ଜଗନ୍ନାଥ ଆପଣଙ୍କୁ କରୁଣାର ବାରି ଢାଳି ଦିଅନ୍ତୁ, ଏହି କାମନା ସହିତ ମଣିମା ମହିମାକୁ ଏଠି ରଖୁଛୁ। ପୁଣି ଥରେ ଦେଖାହେବ ଆସନ୍ତାକାଲି ଏହି ସମୟରେ ଆଉ ଏକ ନୂଆ ଅଧ୍ୟାୟ ସହିତ। ଜୟ ଜଗନ୍ନାଥ।